ନମସ୍କାର। 17 ଜୁନ 2026 ବୁଧବାରର ଦୈନିକ ପଞ୍ଚାଙ୍ଗ ଓ ରାଶିଫଳ ବିଶ୍ଳେଷଣକୁ ସ୍ୱାଗତ। ଆସନ୍ତୁ ସିଧାସଳଖ ଗ୍ରହମାନଙ୍କର ଗତିବିଧି ଉପରେ ନଜର ପକାଇବା। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ସକାଳ 8ଟା 12। ଏହି ଗୋଟିଏ ମୁହୂର୍ତ୍ତ ଆଜିର ସମ୍ପୂର୍ଣ୍ଣ ଦିନକୁ ନିୟନ୍ତ୍ରଣ କରିବ। ଆଜିର ପଞ୍ଚାଙ୍ଗ ଅନୁସାରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଏବଂ ପୁନର୍ଭସୁ ନକ୍ଷତ୍ର ଆମ ଦିନର ମୂଳ ଆଧାର ସାଜିବ। କାରଣ ଠିକ୍ 8ର 12ରେ ଚନ୍ଦ୍ରଦେବ ମିଥୁନରୁ କର୍କଟ ରାଶିକୁ ପ୍ରବେଶ କରିବେ। ଏହା ଏକ ବହୁତ ବଡ଼ ପରିବର୍ତ୍ତନ। ଭୁବନେଶ୍ୱର ପାଇଁ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ଲଗ୍ନ ଗଣନା ଦେଖନ୍ତୁ। ଆପଣଙ୍କର ଦୈନନ୍ଦିନ ଶୁଭ କାର୍ଯ୍ୟର ସଠିକ୍ ଯୋଜନା ପାଇଁ ଏହା ନିହାତି ଦରକାରୀ। ବର୍ତ୍ତମାନ ରାଶିଫଳ। ମେଷ ରାଶି ପାଇଁ ଆଜି ପରାକ୍ରମର ଦିନ। ସରକାରୀ କାର୍ଯ୍ୟରେ ସଫଳତା ସହ ଦୂରଯାତ୍ରା ନିଶ୍ଚିତ ଲାଭଦାୟକ ହେବ। ବୃଷ ରାଶି ବ୍ୟକ୍ତିମାନେ 8ଟା 12 ପରେ ଆର୍ଥିକ ଅଭିବୃଦ୍ଧି ଦେଖିବେ। ବ୍ୟବସାୟ ବଢ଼ିବ ଆଉ ପରିବାରେ ଖୁସିର ମାହୋଲ ରହିବ। ମିଥୁନ ରାଶି ପାଇଁ ଆଜିର ସକାଳ ଖୁବ୍ ଭଲ। ଆତ୍ମବିଶ୍ୱାସ ବୃଦ୍ଧି ସହ ଚାକିରିରେ ପ୍ରମୋସନ ମିଳିବାର ପୂରା ସମ୍ଭାବନା ରହିଛି। କିନ୍ତୁ कर्कट राशि सावधान। 8:12 ପରେ ଘାତ ଚନ୍ଦ୍ର ଆରମ୍ଭ। ଦୟାକରି ବଡ଼ା ଆର୍ଥିକ କାରୋବାର और ଯୁକ୍ତି ତର୍କ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ସିଂହ ରାଶି ପାଇଁ ଖୁସି ଖବର। ନୂଆ ଆୟର ପଥ ଖୋଲିବ, ବକେୟା ଅର୍ଥ ମିଳିବ ଆଉ ପ୍ରେମ ସମ୍ପର୍କ ଆହୁରି ମଧୁର ହେବ। ସେହିପରି କନ୍ୟା ରାଶି ପାଇଁ ଆଜି ଦିନଟି ପ୍ରଗତିଶୀଳ। କର୍ମକ୍ଷେତ୍ରରେ ବିପୁଳ ସଫଳତା ସହ ପିତାଙ୍କ ସହ ସମ୍ପର୍କ ଖୁବ୍ ସୁଦୃଢ଼ ହେବ। ତୁଳା ରାଶିର ବନ୍ଧୁମାନେ, ଆପଣଙ୍କର ସବୁ ବାଧାବିଘ୍ନ ଆଜି ଦୂର ହେବ। ଉଚ୍ଚ ଶିକ୍ଷାରେ ସଫଳତା ଏବଂ ଧାର୍ମିକ ଯାତ୍ରାର ଯୋଗ ରହିଛି। ବୃଶ୍ଚିକ ରାଶି ପାଇଁ ଟିକେ ସତର୍କତା ଜରୁରୀ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଟଙ୍କା ପଇସା କାରବାରରେ ଯତ୍ନବାନ ହୁଅନ୍ତୁ ଏବଂ ଯୁକ୍ତିତର୍କ ଆଦୌ କରନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତିମାନେ ଏକ ସୁଖମୟ ଦାମ୍ପତ୍ୟ ଜୀବନ ଉପଭୋଗ କରିବେ। ନୂଆ ବିଜନେସ୍ ପାର୍ଟନରସିପ୍ ଆରମ୍ଭ କରିବା ପାଇଁ ସମୟ ଏକଦମ ପରଫେକ୍ଟ। ମକର ରାଶି ପାଇଁ କୋର୍ଟ କଚେରୀ ବିବାଦରେ ବିଜୟ ସୁନିଶ୍ଚିତ ବୋଲି ଧରିନିଅନ୍ତୁ। ଶତ୍ରୁମାନେ ହାର ମାନିବେ ଆଉ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ପିଲାଙ୍କ ପ୍ରଗତି ଦେଖି ଗର୍ବ ଅନୁଭବ କରିବେ। କ୍ରିଏଟିଭ୍ କାର୍ଯ୍ୟ ଏବଂ ସେୟାର ମାର୍କେଟରେ ଲାଭ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ମୀନରାଶିର ମାନସିକ ଚିନ୍ତା ସକାଳ ପରେ କମିଯିବ। ତଥାପି ପ୍ରପର୍ଟି କିମ୍ବା ଗାଡ଼ି କିଣିବା ବେଳେ ଡକୁମେଣ୍ଟଗୁଡ଼ିକୁ ଭଲଭାବେ ଯାଞ୍ଚ କରିନେବେ। ଟିକେ ଧ୍ୟାନ ଦେବେ, ସକାଳ 8ଟାରୁ 12 ପୂର୍ବରୁ ମୀନ ଏବଂ ପରେ କର୍କଟ ରାଶି ପାଇଁ ଘାତଚନ୍ଦ୍ର ଅଛି ଆଉ ମକର ପାଇଁ ଘାତବାର ଅଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଆଜିର ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ଗଣନା ଶ୍ରୀମାନ ଅଙ୍କିତ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ପ୍ରସ୍ତୁତ କରାଯାଇଛି। ଶେଷରେ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ମହାକାଶର ଏହି ସୂକ୍ଷ୍ମ ଗ୍ରହ ଚଳନ ଆମ ଜୀବନର ଗତିପଥକୁ କିପରି ନିୟନ୍ତ୍ରଣ କରେ, ଥରେ ନିଶ୍ଚୟ ଭାବିବେ।